ଉଠୁଛି ପଡ଼ୁଛି ସଂସଦ ଭବନ। ସଂସଦରେ ନିଟ୍ ପ୍ରଶ୍ନପତ୍ର ଲିକ୍ ତାତି। ଧର୍ମେନ୍ଦ୍ରକୁ ଟାର୍ଗେଟ୍ କରି କଥା କହିଲେ ରାହୁଲ ଗାନ୍ଧୀ। ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ତେବେ ଆରମ୍ଭରୁ ହିଁ ବିରୋଧୀ ଦଳ ନେତା ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପରେ। ମୁହେଁ ମୁହେଁ କହୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମିଛ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ତେଜୁଛି ନିଟ୍ ପ୍ରଶ୍ନପତ୍ର ଲିକ୍। ଏହାକୁ ନେଇ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଲୋକସଭାରେ ଗର୍ଜିଛନ୍ତି, ଏପରିକି ସରକାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ରାହୁଲ ଗାନ୍ଧୀ କହିଛନ୍ତି, ନିଟ୍ ବିବାଦ ଉଠିବା ପରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି, କାରଣ ନିଟ୍ UGC ପରୀକ୍ଷାରେ ପ୍ରମୁଖ ତ୍ରୁଟି ରହିଛି। କେବଳ ଅର୍ଥ ବଳରେ ହିଁ ଏହି କାମ ସମ୍ଭବ ହୋଇପାରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ ଏହି ପ୍ରସଙ୍ଗକୁ ନେଇ ଧର୍ମେନ୍ଦ୍ରକୁ ଘେରିଛନ୍ତି ବିରୋଧୀ। has blamed everybody except himself। ଏହାପରେ ସଂସଦ ଭିତରେ ମୁହାଁମୁହିଁ ହୋଇଥିଲେ ରାହୁଲ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ କହିଥିଲେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ବୁଝୁନାହାନ୍ତି, ଏପରିକି ସେହି ମାମଲାକୁ ଗୁରୁତ୍ୱର ସହ ନେଉନାହାନ୍ତି। ଆଉ ରାହୁଲଙ୍କ ମୁହଁରୁ ଏଭଳି କଥା ଶୁଣି ରାଗିଗଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ସିଧା ସିଧା ମୁହଁରେ କହିଥିଲେ, ମୋତେ କାହା ସାର୍ଟିଫିକେଟ୍ ଦରକାର ନାହିଁ, ମୁଁ କ'ଣ ତାହା ମୋ ରାଜ୍ୟ ଓ ଜନତା ଜାଣିଛନ୍ତି, ମୋ ଗୃହରେ କାହାର ପ୍ରମାଣପତ୍ର ଦରକାର ନାହିଁ। ତେଣୁ ବିରୋଧୀ ଦଳ ନେତା ଯେଉଁଭଳି କଥା କହୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ଘୋର ନିନ୍ଦନୀୟ ଘଟଣା ସହ ଏହାକୁ ମୁଁ ମଧ୍ୟ ନିନ୍ଦା କରୁଛି। ଏହାସହ ଆଗକୁ ଯେପରି ନିଟ୍ ପରୀକ୍ଷାରେ ତ୍ରୁଟି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବି। ସେହିପରି ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ମଧ୍ୟ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ। ଅଧ୍ୟକ୍ଷ ମୋଦି, ଏ ସରକାର କିସି ଔର କା ରେକର୍ଡ ବନାଏ ନ ବନାଏ, ଲେକିନ ପେପର ଲିକ କା ରେକର୍ଡ ଜରୁର ଏ ସରକାର ବନାଏଗୀ। ଅଖିଳେଶ ଜୀ ଜବ ଓହାଁ ଦାୟିତ୍ୱ ମେଁ ଥେ ଉସ ସମୟ କି ସାର ସାରେ ସୂଚୀ ହେ କିତନେ ବାର ଉତ୍ତର ପ୍ରଦେଶ ମେଁ କୁଛ ପେପର ଲିକ ହୁଏ ହେ। ଆଉ ଏହାକୁ ନେଇ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଏହି ମାମଲା ଏବେ ସୁପ୍ରିମକୋର୍ଟରେ ରହିଛି, ସେଠାରେ ବିଚାରପତି ଏହା ଉପରେ ଶୁଣାଣି କରିବେ। ମୁଁ ରାଜନୀତି କରିବାକୁ ଚାହୁଁନଥିବା ବେଳେ ଅଖିଳେଶ ଯାଦବ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ କେତେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ତାହାର ତାଲିକା ମଧ୍ୟ ମୋ ପାଖରେ ରହିଛି। ତେଣୁ ଆବଶ୍ୟକତା ଠାରୁ ଅଧିକ କଥା ହେବା ଉଚିତ ନୁହେଁ ବୋଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହେଁ ମୁହେଁ ଅଖିଳେଶଙ୍କୁ କହିଥିଲେ। ତେବେ ଏହି ମାମଲାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର୍ ଟିଭି।